ଅଫ୍ଲାଇନ୍ ରୁ ଲୁଫ୍ଲାଇନ୍କୁ କିଭଳି ଆସିଲା କରମଣ୍ଡଳ ଏକ୍ସପ୍ରେସ୍, ଏହା ଯାନ୍ତ୍ରିକ ତ୍ରୁଟି ନା ରହିଛି ଷଡ଼ଯନ୍ତ୍ର, ସେ ନେଇ ଯାଞ୍ଚ କରିବ ସିବିଆଇ। ଦୁର୍ଘଟଣା ତଦନ୍ତ ପାଇଁ ସିବିଆଇକୁ ସୁପାରିଶ କରିଛି ରେଳ ମନ୍ତ୍ରଣାଳୟ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସିବିଆଇ ତଦନ୍ତ ପାଇଁ ରେଲୱେ ବୋର୍ଡ ପକ୍ଷରୁ ସୁପାରିଶ କରାଯାଇଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱରରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। 2 ତାରିଖରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, କିଏ ଏଥିପାଇଁ ଦାୟୀ, ତାର ପୁରା ଯାଞ୍ଚ କରିବ ସେଣ୍ଟ୍ରାଲ ଇନ୍ଭେଷ୍ଟିଗେସନ ବ୍ୟୁରୋ। ବାହାନଗାରେ କରମଣ୍ଡଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇ ଲୁହା ବୋଝେଇ ମାଲଗାଡ଼ି ସହ ପିଟି ହୋଇଥିଲା। ରେଲୱେ ଇଣ୍ଟରଲକିଂ ସିଷ୍ଟମରେ ସମସ୍ୟା ଥିବା ଜଣାପଡ଼ିଥିଲା। ତେବେ ଏହା ଯାନ୍ତ୍ରିକ ତ୍ରୁଟି ନା ଏହା ପଛରେ କୌଣସି ଷଡ଼ଯନ୍ତ୍ର ରହିଛି, ସେ ଦିଗରେ ତଦନ୍ତ କରାଯିବ। ଅନ୍ୟପଟେ ଦୁର୍ଘଟଣାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗମ୍ଭୀରତାର ସହ ନେଇଥିଲେ, ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୋଦି କହିଥିଲେ। सरकार के लिए ये घटना अत्यंत गंभीर है, हर प्रकार की जांच के निर्देश दिए गए हैं और जो भी दोषी पाया जाएगा उसको सख्त से सख्त सजा हो, उसे बख्शा नहीं जाएगा। जिस सिचुएशन में ये दुर्घटना हुई है और जो परिस्थितियां हैं उन सबको ध्यान में रखते हुए जो कुछ अब तक का एडमिनिस्ट्रेटिव इन्फॉर्मेशन मिली है उस सबको ध्यान में रखते हुए आगे की इंक्वायरी के लिए आगे के इन्वेस्टिगेशन के लिए इस केस को, इस पूरे मामले को सीबीआई के पास देने का रेलवे बोर्ड की तरफ से रिकमेंडेशन किया जा रहा है। एबे रेल मंत्री ये सब घटनार गंभीरता को देखिकी ତାଙ୍କର ରେଲ୍ ସେଫ୍ଟି କମିଶନ ଯେଉଁ ପ୍ରାରମ୍ଭିକ କିଛି ଅନୁସନ୍ଧାନ କରିକି କିଛି ଇନକ୍ୱାରି କରିକି ଯେଉଁ ତଥ୍ୟ ତାଙ୍କ ପାଖକୁ ଆସିଲା ତାର ଆଧାରରେ ବୋଧହୁଏ ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏହା ପାଇଁ ସେ ୟାକୁ ସିବିଆଇକୁ ରେଫର କରିବାର କିଛି ସମୟ ପୂର୍ବରୁ ସେ ନିଷ୍ପତ୍ତି ନେଲେ। ୟାକୁ ଅପେକ୍ଷା କରାଯାଉ, ଏହାର ଗମ୍ଭୀରତାକୁ ଦେଖିକି କାଲି ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ ଏଥିରେ ସଂଶ୍ଳିଷ୍ଟ ଥିବା କ୍ୟା ୟା ପାଇଁ ଦୋଷୀ ଥିବା କାହାକୁ ବି ଛଡ଼ାଯିବ ନାହିଁ, ଏହାର ଏକ ତାର୍କିକ ସମାପ୍ତି ପର୍ଯ୍ୟନ୍ତ ୟାକୁ ନେବା ପାଇଁ ପଡ଼ିବ। ଏତେ ଲୋକଙ୍କର ସୁରକ୍ଷା, ରେଳବାଇ ଭଳିଆ ଗୋଟେ ଏତେ ବଡ଼ ବିଭାଗର ଦାୟିତ୍ୱ ସବୁ ତା ଭିତରେ ସଂଶ୍ଳିଷ୍ଟ ଅଛି, ତେଣୁ ଏ ଇନକ୍ୱାରି ମୁଁ ଭାବୁଛି ବୋଧେ ସଠିକ୍ ଦିଗରେ ଯିବ ଆଉ ସିବିଆଇ ତାକୁ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବାରେ ସହାୟକ ହେବ। ଇନକ୍ୱାରିକୁ ଅପେକ୍ଷା କରାଯାଉ, ୟାକୁ କ'ଣ ଏଗୁଡ଼ା ସବୁ ଟେକ୍ନିକାଲ ବିଷୟ ତା ଭିତରେ ସଂଶ୍ଳିଷ୍ଟ ଅଛି, କୌଣସି କଥା ଆମେ ସାଧାରଣ ଲୋକମାନେ ତରବରିଆ ଭାବେ ନ କହିକି ୟାକୁ ବୋଧେ କମ୍ପିଟେଣ୍ଟ ଅଥରିଟିକୁ ଅପେକ୍ଷା କରିବାଟା ଉଚିତ ହେବ। କିନ୍ତୁ କାଲି ମମତା ବାନାର୍ଜୀ ମହାଶୟା ଆସିଥିଲେ ବାଲେଶ୍ୱର ଘଟଣାସ୍ଥଳକୁ, ଅଶ୍ୱିନୀ ବାବୁ ଆଉ ମୁଁ ଉଭୟ ସେଠି ଉପସ୍ଥିତ ଥିଲୁ। ମୁଁ ଆଜି ଦିନରେ ଆଜି ବି କହିବି ରାଜନୀତି କରିବାର ଏଇଟା ବେଳ ନାହିଁ, ଏଇଟା ଗୋଟେ ଦୁଃଖଦ ଘଟଣା ହେଇଛି,